ଓ କିଏ କହିଲେ? ଓହୋ ଢୁଙ୍ଗ ବାବୁ। ହଁ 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 ଆଜ୍ଞା ନମସ୍କାର ନମସ୍କାର ନମସ୍କାର। କ'ଣ କହିଲେ? ଯାତ୍ରା ମାଲିକମାନେ କଳାକାରଙ୍କୁ ବୟକଟ୍ କରୁଛନ୍ତି। ଇରେ ହେ, କଳାକାରମାନେ ଯାତ୍ରା ପାଟିରେ ତ ଆଉ ଚାନ୍ସ ପାଇବେନି, ଚଳିବାକୁ ବଡ଼ ହଇରାଣ ହେବେ। କ'ଣ କହିଲେ? ମାଲିକମାନେ ସଂଘ କରିଛନ୍ତି। ଯାତ୍ରା ପାଟି ମାଲିକମାନେ ସଂଘ କରୁଛନ୍ତି। କିଛି ଦିନ ପୂର୍ବରୁ ମୁଁ ଦେଖିଛି ମାଲିକମାନେ ଏମିତି ସଂଘ କରିଥିଲେ। ତାଙ୍କ ନିଜ ଭିତରେ ଟଣା ଉଟରା ଲାଗିକି ବଡ଼ ବଡ଼ କଳାକାରଙ୍କର ଦରମା ସେଇ ମାଲିକମାନେ ବଢ଼େଇଛନ୍ତି। ଇଏ ଯାତ୍ରାପାଟିର କି ସଂଘ? ଇଏ ଯାତ୍ରାପାଟି ମାଲିକଙ୍କର 16 କଳାକୁ ଇଏ ଯାତ୍ରାପାଟି କଳାକାରଙ୍କର ଏଠି 64 କଳା। ଏଠି ହଠାତ୍ ଅପେରାକୁ ପମ୍ପମାନ ଆର୍ଟିଷ୍ଟ।